ଏଇଟା ଆମର ଟ୍ରେନ୍ ଗାଡ଼ି ଆସିଲା, ଏଇଟାରେ ଯିମୁ। ଆଉ ଦେଖୁଛୁ ର କେତେ ଲୋକ ଅଛନ୍ ଏଠି, ଫାଙ୍କା ଅଛନ୍। ଏଟା ଏତେ ଭିଡ଼ ନାଇଁ ନନ୍, ଫାଙ୍କା ଫାଙ୍କା ଅଛି ଯେ, ପଛଆଡ଼େ ଭିଡ଼ ଅଛନ୍ତି। ତ ଠିକ୍ ଅଛି, ଏଇ ଟ୍ରେନ୍ରେ ଯିମୁ। ଆଉ କେତେବେଳେ ପହଞ୍ଚିବୁ? ସେଇ 4:30 5 ବାଜେ ପହଞ୍ଚିବୁ ବୋଧେ। ତ ଫାଇନାଲି ଗୋଟେ ପାନୁ ଟ୍ରେନ୍ଟା। ଏତେ ଗୁଡ଼ିଏ ଆସୁଛି ନାଇଁ ବୋଲି ନାଇଁ, ତିନି ଚାରିଟା ଆସିଲାନି ଯେ ଲୋକ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଗଲୁ ନାଇଁ ନା। କବାଟ ଲଗେଇଦେମୁ, ଆମେ ଏକଲା ଯିମୁ। ଆଉ ଏ ନଡ଼ାମୁଡ଼ିଆ ଆଜି ପହଞ୍ଚିବ ତାହେଲେ ଭୁବନେଶ୍ୱର। ଆଉ ଏଇଟା ପୁରା କି ଚଢ଼େଇ ଗାବି ଦେଇଛନ୍ ବାକି। ଯାହା ବି ହଉ। ପୁରା ଫାଙ୍କା ଗିଆ ନା କଥା, ପୁରା ଫାଙ୍କା ଫାଙ୍କା ଅଛି। ତ ଆମେ ବର୍ତ୍ତମାନ ଟାଇମ୍ ହେଉଛି 1:04, ତ ପହଞ୍ଚିକି ହେଇଗଲା 3 ଘଣ୍ଟା କେତେ। ଏଠି ଆମେ ଦୁଇଟା ଗାଡ଼ି ମିଷ୍ଟେକ୍ କରିଦେନୁ, ମାନେ ଲୋକ ଦେଖିକି ମାନେ ଆଉ ଯିବାକୁ ଇଚ୍ଛା ହେଲା ନାହିଁ। ବହୁତ ଖାତରା, ବହୁତ ହାର୍ଡ଼। ସେ ଆଳୁ ବସ୍ତା ଯେମିତି ଲୁଟ୍ କରାହେଇଥାଏ ସେଇଭଳିଆ, ମାନେ କେଁ କେଁ ଲୁଗା ଯେ ଏତେ ଖାତରା ଯାଉଛନ୍। ତ ଠିକ୍ ଅଛି, ଫିଲହାଲ ଆବି ଆମେ ଯାଜପୁର ରୋଡ଼ରେ ଅଛୁ, ଏ ଯାଜପୁର ରେଲୱେ ଷ୍ଟେସନରେ। ଏବେ ୱେଟ୍ କରୁଛୁ କେତେ ଡେରି ଲାଗୁଛି। ଆଉ କାଲି ସକାଳେ ମୋର ତ 12ଟା ବେଳେ ଏକ୍ଜାମ୍ ଅଛି ଫରେଷ୍ଟ ଗାର୍ଡ଼ର। ଆଉ ତୁମର କେତେବେଳେ ଅଛି? 9ଟା ଅଛି। ତାର 9ଟା ବେଳେ ଅଛି, ଆଉ ଦଣ୍ଡିଆନେ ସକାଳ ହେବ। ତ ଦେଖିବା, ୱେଟ୍ କରୁଛୁ। ଆଉ ଗୋଟେ ଟ୍ରେନ୍ ଅଛି 2ଟା ବେଳେ, ନହେଲେ ବସ୍ରେ ଯିମୁ। ବସ୍ରେ ଗଲେ ଫାଇଦା ଅଛି, ପଇସା ଲାଗିବ ବରଂ ଶୁଇ ଶୁଆ କରି ଯିମୁ ଭାବୁଛୁ। ଆଉ ଟ୍ରେନ୍ରେ ଯାଇ ହେବ ନାହିଁ। ତ ଫାଇନାଲି ଆମର ସେଣ୍ଟରରେ ପହଞ୍ଚିଗଲୁ, ଏସ୍ ଏସ୍ ବି ସେଣ୍ଟର ଆମର। ଆଉ ଏଠି ମୋର ଏକ୍ଜାମ୍ ପଡ଼ିଛି। ତ ଦେଖିବା ଏକ୍ଜାମ୍ ଦେଲା ପରେ କ'ଣ ହେଉଛି। ଠିକ୍ ଅଛି, ଏଇନା ତ ପିଲା ବେଶୀ ଆସିନାହିଁ। ଏଇ ଉପରେ ନି ଆମର ଏଇଟା, ଏଇ ଗାରେ ଏକ୍ଜାମ୍ ଦିଆ କରେମି। ଆଉ